ଆଜ୍ଞା ମୋତେ ଗୋଟେ କଥାଟା ପଚାରି ମୋତେ ସତ ମାତ୍ର କହିବେ ଭାବିନି ମୁଁ କେଲି କରୁଛି ମାତ୍ର ଆପଣ କେବେ ଦିଅଙ୍କୁ ପୂଜା କରିକି କେବେ ଅଭିଶାପ ପାଇଛନ୍ତି ଆପଣ କହିବେ ହଁ ଯଦି କିଏ ଭୁଲ ଭାଲ କରିଦେବ ଦିଅ ପୂଜାରେ ତାହେଲେ ଅଭିଶାପ ପାଇ ପୁରା ଭସମ ହୋଇଯିବେ ନାଇଁ ଆଜ୍ଞା ଭାବନ୍ତୁ ଆପଣ ପୁରା ପୁରା ଭଲ ମନରେ ଠାକୁରଙ୍କୁ ଡାକିଥିଲେ ଭଲ ମନରେ ତାଙ୍କେ ଉପାସ ବ୍ରତ କରିଥିଲେ ଭଲ ମନରେ ନିଆଁରେ ଚାଲିଥିଲେ ଭଲ ମନରେ ଆଜ୍ଞା ପୁରା ପୂଜା ସମ୍ପନ୍ନ କରିଥିଲେ ଆଉ ଫଳରେ ଆପଣଙ୍କୁ ଏଇଆ ଗିଫ୍ଟ ମିଳିଲା ପାଣି ଇଲେ ଘର ଇଲେ ମନ୍ଦିର ଇଲେ ଏମିତିକି ମରିଗଲେ ମଶାଣୀ ବି ଇଲେ ଭାବୁଥିଲେ ଆପଣ ଏମିତି କ'ଣ ହେଇପାରିବ ଆଜ୍ଞା ଭାବନ୍ତୁ ହେଇପାରିବ ନୁହେଁ ହେଇଛି ଆଜ୍ଞା ଏମିତି ଗୋଟେ ଗାଁକୁ ଚାଲନ୍ତୁ ମୁଁ ଆପଣଙ୍କୁ ମାତ୍ର ନେଇକି ଯିବି ଯେଉଁଠି ପୁରା ଫ୍ୟାମିଲି ଏଇ ଯେଉଁ ନିୟମର ଏମିତି ଶିକାର ହେଇଛନ୍ତି ଯେ ତାଙ୍କେ ସତରେ ଆଖିରୁ ଲୁହ ଗଡ଼େଇ ଗଡ଼େଇ ଆଜିକି ମାତ୍ର ପୁରା 10 ବର୍ଷ ହେଇଯିବାର ଆଜ୍ଞା ଇଏ ହେଉଛି ଏ ଭାଇନାଙ୍କ ଫ୍ୟାମିଲି ମାନେ ଭାଇନା ତାଙ୍କର ତାଙ୍କେ ତାଙ୍କର ଦୁଇ ପୁଅ ଆଉ ଇଏ ଜଣ ବୋଧେ ତାଙ୍କ ନାତିକି ନାତୁଣୀ ବଇଛନ୍ତି ମାତ୍ର ଏ ଟୋଟାଲି ଫ୍ୟାମିଲି କି ପ୍ରକାର ଏମାନେ କଙ୍ଗାର କୋର୍ଟ ବସେଇଛନ୍ତି ଜଗନ୍ନାଥଙ୍କୁ ଜଣା ଆଉ ପୁଣି ତାଙ୍କେ ବି ଶୁଣେଇ ଦେଇଛନ୍ତି ପୁଣି କିଏ କହିଲେ ସରପଞ୍ଚ ଆଜ୍ଞା ନମ୍ବା ଚଉଡ଼ା ଚିଠିରେ ଶୁଣେଇ ଦେଇଛନ୍ତି ଆଉ ନମ୍ବା ଚଉଡ଼ା ଚିଠିରେ ଯେତେବେଳେ ଆମର କିଏ ତାଙ୍କୁ ଯାଇ ଅଭିଯୋଗ କଲେ ଆଜ୍ଞା ଆପଣ ଏମିତି କରିଛନ୍ତି ଆଜ୍ଞା ସରପଞ୍ଚ ଆଜ୍ଞା ଆମେ ପୁରା ହଁ ମାଇଲେ ହଁ ଆଜ୍ଞା ଏମିତି ହେଇଛି ଆଜ୍ଞା ଘଟଣା ହେଉଛି କଟକ ବାଙ୍କିର ଆଉ ଗାଁର ନାଁ ହେଉଛି ମଧୁଆପାଲି ପାଟଣା ହେଇଡ଼ି ଯେଉଁ ଭାଇନାଙ୍କ ଉପରେ ଚାର୍ଜ ନାଗିଛି ସେ ଭାଇନା କ'ଣ କହିଲେଣି ଶୁଣନ୍ତୁ ପାସ୍ କରିବାରୁ ଆମକୁ 10,000 ଟଙ୍କା ଫାଇନ୍ କରିଛନ୍ତି ଆମ ସାଙ୍ଗରେ ଯିଏ କଥାବାର୍ତ୍ତା କରିବ 10,000 ଟଙ୍କା ଫାଇନ୍ କରିଛନ୍ତି ଦଣ୍ଡ ଉପାସ କରିଥିଲି 13 ମସିହାରୁ ମୁଁ ଆଜିକି ଅବିକା 23 ହେଲା ଆଜିକି ହେଇଗଲା ମୋତେ 10,000 ଟଙ୍କା ଜୋରିମନା କରିଛନ୍ତି ଓ ଅବିକା ମୋ ଦୁଆରେ ଆସିକି ମାଡ଼ପିଟ କରିକି ଠେଙ୍ଗା ଫେଙ୍ଗା କଚୁଛନ୍ତି ବାଡ଼େଇବୁ ମାରିବୁ ବିଭିନ୍ନ ପ୍ରକାରେ ମୋ ପୁଅକୁ ବି ଏବେ ବାଡ଼ାବାଡ଼ି କରିଛନ୍ତି ଏମିତି କରି ବିଭିନ୍ନ ପ୍ରକାର ଇଏ କ'ଣ ନିର୍ଯାତନା ଦେଉଛନ୍ତି ଆଉ ରୋଡ଼କୁ ଗଲେ ବି ଗାଈ ଗୋରୁ କି ଯେକୌଣସି ଜିନିଷ ଗଲେ ବି ତା'ର ବିଭିନ୍ନ ପ୍ରକାର ଭାଷାରେ ଗାଳି ଦେଉଛନ୍ତି ଆଉ ଭାଇ ଆରେ ପୁଅକୁ ବାଡ଼ାବାଡ଼ି କରିବ ଗାଁ ରାସ୍ତାରେ ଗାଈ ଗଲେ ବି ତମେ ରୋକିବ ତମେ ଗୋଟେ କାମ କରୁନ ପବନ ବି ବନ୍ଦ କରିଦିଅ କାଳେ ତାଙ୍କେ ନିଶ୍ୱାସ ନେଇକି ବଞ୍ଚିଯିବେ ମାନେ ଇଏ ଅଧିକାରଟି ଏମାନଙ୍କୁ କିଏ ଦେଇଛି ଯିଏକି ତାଙ୍କେ ମରିଗଲେ ବି ମଶାଣୀ ଯାଇପାରିବେନି ମୁଣ୍ଡିଆ ମାରିବାକୁ ଦିଅଙ୍କ ପାଖକୁ ଯାଇପାରିବେନି ତାଙ୍କ ପିଲା ରାସ୍ତାରେ ଗଲେ ପିଟିବେ ତାଙ୍କର ଗାଈ ଗୋରୁକୁ ପିଟିବେ ଇଏ କିଏ ନିୟମ ହଁ ଆଙ୍କେ କ'ଣ ଏକଲା କହୁଛନ୍ତି ତାଙ୍କ ମାଇଗିଣା ପିଲା ବି କହିଲେଣି ଶୁଣନ୍ତୁ ମୋ ସ୍ୱାମୀ ଦଣ୍ଡ ଉପାସ କରିବା ହେତୁ ମୋତେ ଏକ ହରିକିଆ କରିକି ରଖିଛନ୍ତି ଆଜିକି 10 ବର୍ଷ ହେଇଗଲାଣି ଆଉ 500 ଟଙ୍କା ଜୋରିମାନି କରିଥିଲେ 500 ଟଙ୍କାରୁ ଏବେ 10,000 ଟଙ୍କା କରିଦେଲେଣି ମଝିରେ ଭୋଟ ଟାଇମ୍ରେ କଥାବାର୍ତ୍ତା କଲେ 3 ଭାଗେ ଲୋକ ତାପରେ ବସିକି ଆହୁରି 10,000 ଟଙ୍କା ଜୋରିମାନି କରିଦେଲେ ଯେ କେହି କଥାବାର୍ତ୍ତା କରୁନାହାନ୍ତି 10,000 ଟଙ୍କା କିଏ ଦେବ ଯିଏ ଆମକୁ କଥାବାର୍ତ୍ତା କରିବ ସିଏ 10,000 ଟଙ୍କା ଦେବେ ଓହୋ ମାତ୍ର ଆପଣଙ୍କ ସହିତ ଯିଏ କଥାବାର୍ତ୍ତା ମାତ୍ର କରିବ ତାଙ୍କେ 10,000 ଟଙ୍କା ଜୋରିମାନା ଦେବେ ନା ତମେ ଦେବ ଯିଏ ଆମକୁ କଥାବାର୍ତ୍ତା କରିବ ସିଏ 10,000 ଟଙ୍କା ଦେବେ ଓହୋ ତାଙ୍କେ ଦେବେ ଆଉ ଡରିକି କହୁନୁ କାହା ତମ ସହିତ କଥା ହବ ଭୋଟ ବେଳେ ଯଦି କିଏ ମରିଯାଇଥିବ ତା ପିଠି ପଟେ ବତା ନକି କେମିତି ଛିଡ଼ା କରିଦେବେ ହାତର କଥା ନା କାହିଁକି ଚାପି ଦେଇ ପଳେଇବେ ସି କ୍ୟାନ୍ ଡୁ ହି କ୍ୟାନ୍ ଡୁ ଏଭ୍ରିଥିଙ୍ଗ ହଁ ଓନ୍ଲି ଫର୍ ଟାଇମ୍ ଭୋଟିଂ ହଁ ବାପାରେ ଇଏ ତ ଛାଡ଼ ଭାଇ ମାନିଗଲି ଆଚ୍ଛା ଏଇ ସତରେ ମୁଁ ଗୋଟେ କଥାଟା ପାସୁରି ଗଲି ଯିଏ ଏଇଟା ସବୁ କରିଛନ୍ତି ଯିଏ ଏଇଟା ସବୁ କରୁଛନ୍ତି କିଏ ସେ କରିଛି ମୁଁ ସେଇ ଲୋକକୁ ଖୋଜି ଆଙ୍କ ଗାଁ ଲୋକ ତ କଥାବାର୍ତ୍ତା କଲେ 10,000 ଟଙ୍କା ଜୋରିମାନା ପକେଇ ଦେଉଛନ୍ତି ଏଙ୍କ ଗାଁ ଲୋକ ତ କିଏ କହିବେନି ମୁଁ ଜଣେ ଆର ଗାଁରୁ ଟିକେ ଖୋଜିକି ଗୋଟେ ଭାଇନାଙ୍କ ସହିତ କଥା ହେଇଛି ସେ ଭାଇନା କହିବେ ଭାଇନା କ'ଣ ହେଲା ଆଙ୍କେ ପୁରା ଏମିତି ବନ୍ଧୁକ ରଖିଦେଇଛନ୍ତି ପୁରା ଗାଁଟା ସାରା ସିଏ ପୁରୀରେ ଥାଏ ସେ ବିଷୟରେ କିଛି ଜାଣିନଥିଲା ହେ ବାପା ସିଏ ଟୋଟାଲି ଗାଁରେ ନଥିଲେ ତାଙ୍କେ ପୁରୀରେ ଥିଲେ ସେ ଆସିକି ଆମ ସାଥିରେ ଦଣ୍ଡ ଉପାସ କଲେ ବୋଲି ମଧୁପଲ୍ଲୀ ପାଟଣାର କାଳନ୍ଦୀ ବେହେରା ଲୋଚନ ନାୟକ ଭୁଲେଇ ସାହୁ ଏମିତି କେତେ ଅନେକ ଲୋକ ତାକୁ ଏକ ଘରିକିଆ କରିକି ବାସନ୍ଦ କରିକି 10 ବର୍ଷ ହେଲା ସିଏ ଗୋଟିଏ ଲୋକ ଇଏ ଗ୍ରାମଯାକ ଅତ୍ୟାତ୍ୟକ ନିର୍ଯାତନା ଦେଉଛନ୍ତି ଏବଂ ବହୁତ ବିଶୃଙ୍ଖଳା ତା ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାର 3ଟି ପୁଅ ବି ବିବାହ କରାଇ ପାରୁନାହାନ୍ତି ହେଲେ 2023ରେ ବି ଏମିତିଆ ଘଟଣା ଘଟୁଛି କି ହଁ ବା ଦେଖନ୍ତୁ ସେ ସରପଞ୍ଚ ଆଜ୍ଞା କେଉଁ ଡିପାର୍ଟମେଣ୍ଟର ହେଇଥିବେ ଆପଣ କହିବେ ଏବେ କାଣେ ମୁଁ ଏ ଡିପାର୍ଟମେଣ୍ଟକୁ ଘୋଷାଡ଼ୁଛି ଘୋଷାଡ଼ିବା ସ୍ୱାଭାବିକ କଥା ଆଜ୍ଞା
କଣ ପାଇଁ ଭାବନ୍ତୁ 2023ରେ କଟକ ଭଳିଆ ଜିଲ୍ଲାରେ ବି ଏମିତି କଙ୍ଗାର କୋର୍ଟ ବସେଇକି ଏମାନେ ଏତା କରୁଛନ୍ତି ମାତ୍ର ଭାବନ୍ତୁ ତାଙ୍କ ପାର୍ଟି ପାୱାରରେ ଅଛନ୍ତି ତାଙ୍କେ କିଛି ବି କରିପାରିବେନି କିଛି କରିପାରିବେ ଗୋଟେ ଫ୍ୟାମିଲିକୁ ତୁମେ ଏମିତି ହତଦର କରିବ କାଲି ଯଦି ପୁରା ଫ୍ୟାମିଲି କିଛି ଯଦି ଭୁଲ ରାସ୍ତାରେ ଯାଇକି କ'ଣ କରିଦେଲେ ସେଥିପାଇଁ ଦାୟୀ କିଏ ହବ ଭଗବାନ କରନ୍ତୁ ତାଙ୍କେ କିଛି ନ କରନ୍ତୁ କିନ୍ତୁ ଆପଣମାନେ ଯେଉଁ ରେଟ୍ରେ ଟର୍ଚର୍ କରୁଛନ୍ତି ଆଉ ଜାଣିଛନ୍ତି ଆଙ୍କେ ଏ ଦାଉରୁ ରକ୍ଷା ପାଇବା ପାଇଁ କୁଆଡ଼େ କୁଆଡ଼େ ନ ଯାଇଛନ୍ତି ସିଏମ୍ ସାର୍ଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୋଲିସ ଆଜ୍ଞାଙ୍କ ଦ୍ୱାରସ୍ଥ ହୋଇଛନ୍ତି କଲେକ୍ଟର ଆଜ୍ଞାଙ୍କ ଦ୍ୱାରସ୍ଥ ହୋଇଛନ୍ତି ~0 ମୁଁ ବୁଝିବନି ଆଜ୍ଞା ଏମାନେ କୋଉ କୋଉ ପ୍ରକାର ନିୟମ ଚଳାଉଛନ୍ତି କୋଉ ଅଧିକାରରେ ଏସବୁ କରୁଛନ୍ତି ଆଜ୍ଞା ମୋତେ ତ ଏ କଥା ବିଲକୁଲ ଭଲ ଲାଗୁନି।